ଜୟ ଜଗନ୍ନାଥ ଜୟ ମା' ଦୁର୍ଗେ ୟା ଦେ ନମସ୍ତାଇ ନମସ୍ତାଇ ନମସ୍ତେ ନମୋ ନମ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଶ୍ରୀ ଚରଣାର ବିନ୍ଦରେ ଅନନ୍ତକୋଟି ପ୍ରଣିପାତ ପୂର୍ବକ ମା' କାମ୍ପିଲବାସିନୀ ସୁଭଦ୍ରିକା ବଳରାମ ଭଗବାନଙ୍କର ଅଭୟ ପଦାର ବିନ୍ଦରେ ଅନନ୍ତକୋଟି ପ୍ରଣିପାତ ପୂର୍ବକ ଆଶ୍ୱିନର ଏ ପାର୍ବଣର ପବିତ୍ର ତିଥିରେ ମା' ଦୁର୍ଗେ ଦୁର୍ଗତିନାସିନୀଙ୍କର ଜୟ ହେଉ ବୋଲି এ কামনা করি আমি আজিকার স্বতন্ত্র অধ্যায় শ্রী জগন্নাথ সংস্কৃতিরে মাতৃ বন্দনা এই ভাববি আমি আজ রক্ষিছ শ্রীমন্দিরে দুর্গা মাধব উপাসনা এই পবিত্র আসরক প্রিয় বন্ধুগণ আপন স্বাগত এ আসরের আম সহ আলোচক ভাবে যোগদান দিয়েছেন ওড়শার বহুবিধ বিশ্ববিদ্যালয়ের ভারতবর্ষের বিভিন্ন বিশ্ববিদ্যালয়ের কুড়পতি ভাব ପରିଚୟ ହାସଲ କରିଥିବା ଏବଂ ଶ୍ରୀଜଗନ୍ନାଥ ସଂସ୍କୃତିର ବରିଷ୍ଠ ବାଖ୍ୟାକାର ବାଗିମୀ ପଣ୍ଡିତ ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ ମହୋଦୟ ସାର୍ ପ୍ରଣାମ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଆଜିକାର ଏ ପବିତ୍ର ଆସରରେ ଆଲୋଚନା ରହିଛି ଶ୍ରୀମନ୍ଦିରରେ ଦୁର୍ଗା ମାଧବ ଉପାସନା ବା ଜଗନ୍ନାଥ ସଂସ୍କୃତିରେ ଦୁର୍ଗା ମାଧବ ଉପାସନା ଦୁର୍ଗା ଆଉ ମାଧବ ଏ ଦୁଇଟି ଚିନ୍ତା ଓ ଚେତନା ଦୁର୍ଗା ଅନନ୍ୟ ମାଧବି ଅନନ୍ୟ ସେହି ଶ୍ରୀକ୍ଷେତ୍ର ହେଉଛି ଶୈବମାନଙ୍କର ଏକ ପବିତ୍ର ସ୍ଥଳ ଥିଲା ଏବଂ ଦୁର୍ଗାଙ୍କର ଦୁର୍ଗା ଉପାସକମାନଙ୍କର ପବିତ୍ର ପୀଠ ଥିଲା ବୈଷ୍ଣବମାନଙ୍କର ପବିତ୍ର ଉପାସନାର ପୀଠ ଥିଲା ତେବେ ତେରଶହ ଶତାବ୍ଦୀରୁ ମାଧବ ଆଉ ଦୁର୍ଗାଙ୍କର ଉପାସନା ଏ କ୍ଷେତ୍ରରେ ଆରମ୍ଭ ହେବା ଦ୍ୱାରା ଶ୍ରୀକ୍ଷେତ୍ରରେ ଦୁର୍ଗା ମାଧବ ଉପାସନାର ସ୍ୱତନ୍ତ୍ର ରହିଛି ଏ କଥାକୁ ମଧ୍ୟ ନିଆଯାଇପାରେ ନୀଳଗିରି ନୀଳାଜଳନାଥ ନୀଳାଦ୍ରିକନ୍ଦରର ଅଧୀଶ୍ୱର ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ମଣ୍ଡଳ ଯଦି ଗୋଟିଏ ନୀଳ ଉପବନ ହୁଏ ନୀଳବନ ହୁଏ ବା ନୀଳବଣ ବୋଲି କୁହାଯାଏ ତେବେ ସେହି ନୀଳ ପର୍ବତର ଅଧୀଶ୍ୱରୀ ହେଉଛନ୍ତି ଦୁର୍ଗେ ଦୁର୍ଗତି ନାସିନୀ କନକ ଦୁର୍ଗା ଏବଂ ମା' ବିମଳା ଏହିଭଳି ଏକ ଦୁର୍ଗା ମାଧବ ଉପାସନା ମଧ୍ୟରେ କାହିଁ ଅନାଦି କାଳରୁ ଦୁର୍ଗା ମାଧବଙ୍କର ଉପାସନା ରହିଛି କେବଳ ସେତିକ ନୁହେଁ ଶ୍ରୀମନ୍ଦିରରେ ବା ଶ୍ରୀକ୍ଷେତ୍ରରେ ଗୋଟିଏ ଗୁଣ୍ଡିଚା ସାଧାରଣ ଲୋକମାନେ ଦେଖୁଥିଲାବେଳେ ତିନୋଟି ଗୁଣ୍ଡିଚାର ପରିକଳ୍ପନା ରହିଛି ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଗୁଣ୍ଡିଚା ଯେଉଁ କରନ୍ତି ତା'ର ନାମ ହେଉଛି ଶ୍ରୀକ୍ଷେତ୍ର ବା ଶ୍ରୀଗୁଣ୍ଡିଚା ଏବଂ ଦୁର୍ଗା ମାଧବ ଉପାସନା ଏଇ ଦଶହରା ସମୟରେ ଯେଉଁ ଗୁପ୍ତ ଗୁଣ୍ଡିଚା ଅନୁଷ୍ଠିତ ହୁଏ ଦୁର୍ଗା ମାଧବଙ୍କୁ ନେଇ ତା'ର ନାମ ହେଲା ଗୁପ୍ତଗୁଣ୍ଡିଚା ଏବଂ ଆଉ ଏକ ଗୁଣ୍ଡିଚା ହେଉଛି ସୂର୍ଯ୍ୟ ନାରାୟଣ ରଥରେ ବସି ସମଗ୍ର ନୀଳାଚଳ ଧାମ ପରିଭ୍ରମଣ କରନ୍ତି ବା ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରନ୍ତି ତା'ର ନାମ ହେଉଛି ସୌରଗୁଣ୍ଡିଚା ଶ୍ରୀକ୍ଷେତ୍ରରେ ଶ୍ରୀଗୁଣ୍ଡିଚା ଶ୍ରୀକ୍ଷେତ୍ରରେ ସାକ୍ତ ଗୁଣ୍ଡିଚା ଶ୍ରୀକ୍ଷେତ୍ରରେ ସୌରଗୁଣ୍ଡିଚା ଏ ତିନୋଟି ଗୁଣ୍ଡିଚାକୁ ବିଶ୍ଳେଷଣ କଲେ ସାକ୍ତ ଗୁଣ୍ଡିଚା ମଧ୍ୟରେ ଦୁର୍ଗା ମାଧବ ଉପାସନା ରହିଛି से विषय प्रारंभिक भाव भावे डक्टर प्रफेसर शतपथी आमुक सूचना दिनु श्रीक्षेत्र दुर्गा माधव उपासना श्री गुडि साक्त गुंडीचार परिकल्पना एवं काहीँक समग्र भारतवर्षले जो शक्ति परम्परा रहिर रह उपसना रहे प्रसङ्गले आपि के उपासना माधवको सहित प्राय उदाहरण नै देवदेव महादेव सहित दुर्गा एकत्रित पूजा करा शिव शक्ति दुर्गा महादेव किंतु एक पुन्य साधारण सर्वधर्म समन्वयर एभली एक पवित्र पीठ जो स्वतंत्र भावे अनन्य साधारण भावे यी शक्ति परम्परा बजाए रहिहैछि दुर्गा माधव उपासना करा उपासनाए माधव हौ तिए दुर्गा हौँ त्यो सेषयर आपि कहिले ଯେ ଶାକ୍ତ ଗୁଣ୍ଡିଚା ଶ୍ରୀକ୍ଷେତ୍ରରେ ତିନି ପ୍ରକାର ଗୁଣ୍ଡିଚା କରାଯାଉଛି ଗୋଟିଏ ରଥଯାତ୍ରା ସମୟରେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ନବଦିନାତ୍ମିକା ଯାତ୍ରା ଶ୍ରୀଗୁଣ୍ଡିଚା ଶ୍ରୀଗୁଣ୍ଡିଚା ଆଉ ଗୋଟେ ମାଘ ମାସର ଶୁକ୍ ଶୁକ୍ଳ ପଞ୍ଚମୀ ଦିନ ଯାହା ସରସ୍ୱତୀ ପୂଜା କୁହାଯାଏ ସେଥିରେ ମଧ୍ୟ ଗୁଣ୍ଡିଚା କରାଯାଏ କିନ୍ତୁ ଯେଉଁ ଦଶହରା ସମୟରେ ଅର୍ଥାତ୍ ଆଶ୍ୱିନ ମାସ କୃଷ୍ଣ ପକ୍ଷ ମୂଳାଷ୍ଟମୀ ଠାରୁ ଆରମ୍ଭ କରି आश्वि मास पक्ष नवमी पर्यन्त जो शोड़ा दिन षोडश दिन व्यापी व्यापो माोडश पूजा है थाए देवीको सहस्र कुम्भीषेक चालिता समय र दुर्गा माधव एकत्रीकरण गोटे गुन्डिचा जात थाए रथ जो तीन गोटी रथ जो तिरी हैक चली दाण्डर चाहिँ ए श्रीमन्दिरू गुंडीचा मंदिर अभिमुख जाइने ता केवल आषाढ मास शुक्लपक्ष द्वितीयतिथिहरू आरम्भ गरिक आमर बाहुडा दशमी पर्यंत विजय आसी आसिँदै किंतु एपटे आपणकर मूलाष्टमी आरंभ आरम्भकरी दशमी पर्यंत ये बाहुडा दशमी ये य दशमी पर्यंत से गोटे विभिन्न प्रकार र त्यो आठ दिन मन्दिर अभ्यन्तर दुर्गा माधव उपासना उपासनाए आउ आठ दिन से सि बाह्रको जाँदा जो सात सातदिन बाह्रको जाँदा गए गोटे सुसज्जित गोटे विमान जाइ श्रीमन्दिर जो, जो कथा कहिले सरस्वती पूजा सतेबे रथ रथतियरी र आमरा नै बा रथ टणार टम्परा नै सठी केवल गोटे गोटी एक विमान त सौर नारायणको सवितृ नारायणको नै सौर गुन्डिचाइ तेणु दुर्गा माधव।, माधव ये दुई दुईजना जो अपूर्व समन्वय याकु जहाँ को नई क्रिया में सात्ता गुंडी चार परिकल्पना एवं शास्त्र रे मध्य कुआं जाइची ये को अदर ना साधारण उपासना एवं पूजा दुर्गा

जगन्नाथ अहिले सही जगन्नाथको आदिम विग्रह हेर्छ माधव नीलमाधव सिक्स विष्णु प्रतीक से सि जेबे आसि किन्तु सर्वधर्म समन्वय से समन्वयर सिच्नु जगन्नाथको जति बेला आमे देखिचु जो पंचदेवतार पूजा पञ्चदेवतार पूजाओडा पञ्चपीठ रहिधपीठ रह ଯାଜପୁରରେ ରହିଛି ଦେବୀଙ୍କର ଶକ୍ତିପୀଠ ଆଉ ଚଣ୍ଡିକୋଲରେ ରହିଛି ଗଣେଶଙ୍କର ବିନାୟକ ପୀଠ ଭୁବନେଶ୍ୱରରେ ରହିଛି ଶୈବପୀଠ ଏକାମ୍ର କାନନରେ କୋଣାର୍କରେ ରହିଛି ସୂର୍ଯ୍ୟ ପୀଠ ଏବଂ କୁହାଯାଏ ଯେ ପୁରୁଷୋତ୍ତମ କ୍ଷେତ୍ର ଯେଉଁଠି ସବୁର ସମନ୍ୱୟ ହେଇଛି ସେଇଟା ବୈଷ୍ଣବ ପୀଠ କିନ୍ତୁ ଜଗନ୍ନାଥଙ୍କୁ ଆମେ ଦକ୍ଷିଣ କାଳିକା ଭାବରେ ପୂଜା କରିଥାଉ ଜଗନ୍ନାଥଙ୍କୁ ଗଣପତି ଭାବରେ ମଧ୍ୟ ବେଶ କରାଯାଇଥାଏ जगन्नाथ हेर्छ ज्ञान प्रतीक बलभद्र क्षेत्र नायक सभी माध्यमे तिव भावना भैरव भावे आमे आराधना गरिसक सूर्य सि स्वयम् निकट निकटर जो को सूर्य समप्रभ सुदर्शन रहि तेणु तेणु माधव हौ चाहिँ जे कि नीलमाधवकर रूप जो माधव तर ତାଙ୍କ ନିକଟର ଏକ ଇଏରେ ଥାନ୍ତି ସବୁବେଳେ ଏବଂ ଏହି ଯେଉଁ ଆଠ ଯେଉଁ ଆପଣଙ୍କର ଷୋଡ଼ଶ ଦିନାତ୍ମିକା ପୂଜା ମୂଳାଷ୍ଟମୀରୁ ଆରମ୍ଭ ହୋଇଥାଏ ସେଦିନ ଦେବୀଙ୍କର ଉତ୍ଥାପନ ହୋଇଥାଏ ଦେବୀ ତାର ଜଷ୍ଟ ପନ୍ଦର ଦିନ ଠିକ୍ ପନ୍ଦର ଦିନ ପୂର୍ବରୁ ସେ ଶୟନ କରିଥିଲେ କିନ୍ତୁ ଦେବୀ ବେଶୀ ସମୟ ଶୟନ କରିପାରିବେ ନାହିଁ ହେଲେ ସମଗ୍ର ବିଶ୍ୱରେ ହାହାକାର ପଡ଼ିଯିବ ଏଇ ଯେଉଁ ଅତ୍ୟାଚାର ହୋଇଯିବ ଦାନବମାନଙ୍କର ପୀଡ଼ାରେ ସାଧୁ ସନ୍ଥ ମୁନି ଋଷିମାନେ ଅତିଷ୍ଠ ହୋଇଯିବେ ତେଣୁ ଯେତେବେଳେ ହେଲେ ସାଙ୍ଗେ ସାଙ୍ଗେ ତାଙ୍କୁ ଉତ୍ଥାନ କରାଯାଏ ସେଇ ପ୍ରଥମ ଦିନ ଯେ ସେଇ ଯେଉଁ ଉତ୍ତିଷ୍ଠ ପୁରୁଷୀ उत्तिष्ठ स्वपिसी स्वपिसि में समुपागतम जाएं कि प्रथम दिन उत्थापन करा जाए, श्री मंदिर रे जो दुर्गा माधव पूजार अयमारम्भ दिन मूलाष्टमी दिन जे हे पुरुषी हे पुरुष पुरु महामाया शक्ति তুমি কাহিকি শৈচ কিং সিসি উতিষ্ঠ উঠ তুমে এবং জেমতি দেবোত্থান একাদশী হয়ে থাকে জাগরের শিবকর উত্থাপন হয়ে মূলাষ্টমী দিন मार उत्पन ए भयम सम्पागत दुर्गा देवीको आवाहन बा धरावतरण र मुख्य लक्ष्य हौ चाहिँ दैत्यानाम देहनासाय भक्तनाङ अभ चारन्त्यायुधानिथम देवनाम चिताय चा बहि भक्त मनको अभय को दैत्यमा विनाशक एवं आ, देवता देवतामा मंगल निमन्ते विभिन्न प्रकार अस्त्र शस्त सुसज्जित हुस दुर्गावी मा दुर्गा माुर्गावी एक सुवर्ण प्रतिमा रत्न रत्नभण्डार रहिथाए देवी उत्थापन है सेतर प्रतिदिन आपन प्रथम आठ दिन महालया पर्यंत मूलाष्टमी जे प्रतिदिन सकाल धूप लागिला परे ରତ୍ନଭଣ୍ଡାରରୁ ସେଇ ସୁବର୍ଣ୍ଣ ପ୍ରତିମା ଦୁର୍ଗାଙ୍କର ଅଣାଯାଇକିରି ରତ୍ନସିଂହାସନ ଉପରେ ରଖାଯାଏ ଏବଂ ସାଙ୍ଗେ ସାଙ୍ଗେ ମା' ସୁଭଦ୍ରା ଯିଏକି ଜଗନ୍ନାଥ ବଳଭଦ୍ରଙ୍କର ମଧ୍ୟବର୍ତ୍ତୀରେ ରହିଛନ୍ତି ସେ ହେଉଛନ୍ତି ମଧ୍ୟ ଏକ ରହସ୍ୟମୟୀ ଦେବୀ ତାଙ୍କର ଆଜ୍ଞା ମାଳ ଚାଲି ଆସେ ଆସନ୍ତୁ ଆସନ୍ତୁ ସେ ନେଇଗଲେ ତାଙ୍କୁ ସ୍ୱାଗତ କରିକିରି ଏବଂ ସେ ଆଜ୍ଞା ମାଳ ପିନ୍ଧାଇ ଦିଆଯାଏ ଏବଂ ତାପରେ ଯେତେବେଳେ ଯାଏ तांकु देवी को माझणा मंडप उपरको निया जाए माझणा मंडप रे सहस्र कुम्भ अभिषेक करा जाए जोटी के श्री मंदिर रे ये होचे अनन्य साधारण उपासना तनो मांकु सेठी नै करी सेई समय रे जो माधव ଜଗନ୍ନାଥଙ୍କର ଯିଏ ଆଦିମ ବିଗ୍ରହ ଯାହାଙ୍କୁ ନୀଳମାଧବ ପ୍ରାଚୀ ନଦୀରେ ଯେଉଁ ମାଧବ ସଂସ୍କୃତି ଆଦି ମଧ୍ୟ ରହିଛି ଭଗବାନଙ୍କର ଯେଉଁ ଗୋବିନ୍ଦଙ୍କର ଦୁର୍ଗା ମାଧବ ବା ରାଧା ମାଧବ ସେଇ ମାଧବଙ୍କର ବିଗ୍ରହକୁ ସେଠି ଅଣାଯାଏ ଉଭୟଙ୍କୁ ସେଠି ସାଙ୍ଗେ ସାଙ୍ଗେ विमला मा विमला जगमोहनको पाखु निया वन्दापना करा आलती कराए दुर्गा माधव एकत्रित रुंधा रुन्धाए अर्थात् सि शिव शक्क्याजुक्त माधव सहित दुर्गा एकत्रित से समग्र विश्व को एक नूतन संदेश सन्देश दि माुर्गा समस्त रह से महादेव सहित से जगन्नाथको माधव सहित गोविन्दको सहित शक्ति सब जा देवी सर्वभूतेशु शक्ति रूपेण सङ्खिता तेणु सही शक्ति एवं माधव दुर्गा माधव एकत्रित रुन्धाइक मा विमला अधिष्ठात्री देवी निकट को जान्ति एटको गलाप सि वन्दापना एउटा पञ्चोपचार केतेबे केतेबे षड सो उपचारले पूजा गरि ଆପଣଙ୍କର ଆସନ ସ୍ୱାଗତ ପାଦ୍ୟାସନ ଅର୍ଘ୍ୟ ଆଗମନ ମଧୁପର୍କ ପୁନରାଚମନ ସ୍ନାନ ବସ୍ତ୍ର ଆଭରଣ ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ନିରାଜନା ଇତ୍ୟାଦି ଦେଇ ଉଭୟଙ୍କୁ ଦୁର୍ଗା ମାଧବଙ୍କୁ ପୂଜା କରାଯାଏ ତାପରେ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ତାଙ୍କୁ ଆଣିକିରି ପୁଣି ରଖିଦିଆଯାଏ ଏଇଭଳି ଚାଲେ ଯେ ଆପଣଙ୍କର ମହାଳୟା ଠାରୁ ଆରମ୍ଭ କରିକିରି ଯେ ଆପଣଙ୍କ ଇଏ ମୂଳାଷ୍ଟମୀ ଠାରୁ ଆରମ୍ଭ କରି ମହାଳୟା ପର୍ଯ୍ୟନ୍ତ ତାପରେ ଯେଉଁ ଦୁର୍ଗା ମାଧବ ଯାଆନ୍ତି ଗୋଟେ ସୁସଜିତ ପାଲିଙ୍କିରେ ସେମାନେ ଯିବେ ଯେ କେଉଁଠି ନା ଦୋଳବେଦୀରେ ଯେଉଁ ମା' ନାରାୟଣୀ ଅଛନ୍ତି ନାରାୟଣୀ ମଣ୍ଡପ ନାରାୟଣୀ ମଣ୍ଡପକୁ ଯିବେ ସେ ସେହିଭଳି ଭାବରେ ସେଇ ମାଜଣା ହେଉଥିବେ ଆଜ୍ଞା ମାଳ ପାଉଥିବେ ଏବଂ ତାଙ୍କୁ ଗୋଟିଏ ପାଲିଙ୍କିରେ ନିଆଯାଏ ବାହାରକୁ ସାତ ଦିନ ସାତ ଦିନ ନେଇକିରି ସେଇ ଯେଉଁ ହୁଏ ଏଇ ସମସ୍ତ କାର୍ଯ୍ୟକ୍ରମ ଦୁର୍ଗା ମାଧବଙ୍କର ଯେଉଁ ଉପାସନା ଦଶାହାର ସମୟରେ ପନ୍ଦର ଦିନ ଧରିକିରି ହୋଇଥାଏ ସହସ୍ର କୁମ୍ଭାଭିଷେକ ଏବଂ ତାଙ୍କର ଯେଉଁ ମଜଣା ଏବଂ ଦୁର୍ଗା ଦେବୀଙ୍କ ସହିତ ମାଧବଙ୍କର ଯେଉଁ ସମନ୍ୱୟ ଏଇଟା ହିଁ କେବଳ ଶାକ୍ତ ପରମ୍ପରାରେ ଶ୍ରୀକ୍ଷେତ୍ରରେ ହିଁ ହୋଇଥାଏ ଏବଂ ଏ ଗୁଣ୍ଡିଚା ଅତ୍ୟନ୍ତ ଆକର୍ଷଣୀୟ ହୋଇଥାଏ ଭକ୍ତମାନଙ୍କୁ ଏକ ଅପୂର୍ବ ଆନନ୍ଦ ଦେଇଥାଏ ଯେ ଶିବ ଏବଂ ବିଷ୍ଣୁ ଆଙ୍କ ଭିତରେ କୌଣସି ତଫାତ୍ ନାହିଁ ଜନାର୍ଦ୍ଦନେ ବା ଜଗଦ ମହେଶ୍ୱରେ ବା ଜଗତା ମଧୀଶ୍ୱରେ ଜନାର୍ଦ୍ଦନେ ବା ଜଗତାମ୍ ଜଗଦନ୍ତରାତ୍ମନି ସମାନ ବୁଦ୍ଧି ପ୍ରତିପତ୍ତିର ଅସ୍ଥିବେ ତଥାପି ଭକ୍ତି ତରୁଣେନ୍ଦୁ ଶେଖରେ ତେଣୁ ଏଇ ଯେଉଁ ତରୁଣେନ୍ଦୁ ଶେଖର ଯିଏକି ବାରମ୍ବାର ଆମେ ସୂଚନା ଦେଇଛୁ ଯେ ସେ ହେଉଛନ୍ତି ମୂଳାଧାର ସେ ହେଉ ସହସ୍ରାର ଚକ୍ରରେ ଆଲୋଚନା ବି ହୋଇଛି ବହୁ ରହିଥାନ୍ତି ବଚନ ବିଷୟ ନୁହଁ ସେ ଛବି ହୃଦୟ ସେ କେବଳ ପାରେ ଅନୁଭବୀ ବଚନ ବିଷୟ ନୁହଁ ସେ ଛବି ଏହା ବଚନରେ ବ୍ୟକ୍ତ କରି ହେବ ନାହିଁ ଅବ୍ୟକ୍ତମହି ମାମୟୀ ବ୍ୟକ୍ତ ନାହିଁ ତର କେଉଁ ଲୀଳା ପ୍ରକାଶିଛୁ ଗୋହେ ଆଭ୍ୟନ୍ତର ଜଗତ ଜନମୋହିନୀ ଜୟ ସାକମ୍ବରି ମା ଜୟ ଶାକମ୍ବରୀ ଦୁର୍ଗା ମାଧବ ରୂପରେ ଆଶବତରୀ ଶ୍ରୀକ୍ଷେତ୍ର ମାଟିରେ ଶ୍ରୀଜଗନ୍ନାଥ ସଂସ୍କୃତିରେ ଶ୍ରୀମନ୍ଦିର ପରିସର ମଧ୍ୟରେ ଦୁର୍ଗା ମାଧବ ଉପାସନା କାହିଁ ଅନାଦି କାଳରୁ ব্যাপক ভাবটিত হচ্ছে তেমনি ইয়ে শাক্ত গুন্ডিচার কথা তান্ত্র জামলা তন্ত্র ঠার পুস্তক আরভ করে শঙ্করাচার্য দেবী স্তুতি র বারম্বার করা যাইছে আজ শ্রীক্ষেত্রের দুর্গা মাধব উপাসনাল শ্রীমন্দিরে সহিত পাড়িত হেলে তার সূচনা কোণার্ক মন্দির চতুর্পার্শ্বরে গাত্রে ଖୋଦିତ ହୋଇଛି ଶଙ୍କରାଚାର୍ଯ୍ୟ ଦେବୀଙ୍କୁ ସ୍ତୁତି କରୁଛନ୍ତି ନ ତାତୋ ନ ମା ତୋ ନ ବନ୍ଧୁ ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତି ତମବ ଗତିସ୍ୱ ଗତିସ୍ୱ ତ୍ୱମେକା ଭାନ୍ ତେବେ ଶାକ୍ତ ଗୁଣ୍ଡିଚା ଅବସରରେ ମା କା କନକ ଦୁର୍ଗା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଅନନ୍ୟ ରୂପ ମାଧବ ଉଭୟ ବିମଳାଙ୍କର ଜଗମୋହନ ମଣ୍ଡପରେ এইভল ভাব রীতি নীতি সহিত পালন হওয়ার সহিত নারায়ণী মণ্ডপরে বিভিন্ন রীতি নীতিরে পাড় হয়ে থাকে তবে জাঁবিয়া বিষয়ে আর ঐতিহাসিক পৃষ্ঠভূমিটি কোণ শাক্ত শৈব বৈষ্ণব এই তিনোটি কথা কোহাইছিল আর পৌরাণিক বা কিম্বদন্তীমূলক বা ঐতিহাসিক পৃষ্ঠভূমিটি কোণ প্রফেসর শতপথী ঠিক কথা কহলে আপনার যে জগদ্গুরু আচার্য শঙ্কর কথা ক जे आचार्य आसि रामानुज हुन् बल्लभ आचार्य हुन्ु श्री चैतन्य हुत निम्बार्क हुतु ये समस्त आचार्यको भित्र अत्यंत प्राचीनतम आचार्य जगद्गुरू आचार्य शंकर से सि जति श्रीक्षेत्रको आसिले कु हजार पाँचश वर्ष तले सि आसिए आमे ऐतिहासिक समय हौ अष्टम शताब्दी सातश न इत्यादि किंतु ता नहेँ बहु प्रमाण दिया जायन कि कह जाय छी जे जे सब सिद्ध मठ अछि उत्तर रे दक्षिण रे बा पश्चिम रे अनेक मठ मध्य से बहु प्रमाण दे प्रतिपादन करिसंती जे शंकराचार्य पुरिक वासि चंती ଦୁଇ ହଜାର ପାଞ୍ଚଶହ ବର୍ଷ ତଳେ ବା ଭାରତବର୍ଷରେ ଆବିର୍ଭାବ ହୋଇଥିଲା କେରଳର କାଲାଡ଼ି ଠାରେ ତାଙ୍କର ଦୁଇହଜାର ପାଞ୍ଚଶହ ବର୍ଷ ତଳେ ଆମର ଯେଉଁ ଭୋଗର୍ଦ୍ଧ ଗୋବର୍ଦ୍ଧନ ପୀଠରେ ଯେଉଁ ପ୍ରଥମ ଶିଷ୍ୟ ତାଙ୍କର ପଦ୍ମପାଦ ଆଚାର୍ଯ୍ୟ ତାଙ୍କଠୁ ଆରମ୍ଭ କରିକିରି ନିଶ୍ଚଳାନନ୍ଦ ସରସ୍ୱତୀ ଯିଏ ହେଉଛନ୍ତି ଶହେ ପଇଁଚାଳିଶ ତମ ଆଚାର୍ଯ୍ୟ ବର୍ତ୍ତମାନ ଯିଏ ସ୍ୱାମୀଜୀ सू त्या प्रत्येक समतमान अठाश वर्ष चालीची श्री निरंजन निश्चळानंद सरस्वती गुरु निरंजन सरस्वती तेव्हा प्रथम पीठाधीश्वर ले, ले पद्मपाद आचार्य सी पद्मपाद आचार्य जीकि बर्ष रहिले त्या परवर्तीचार्य जीकि वर्ष रहिले यासैदेले ये प्राय च पचिश वर्ष होईल तणु ए जणापडूची से गोटे सुन्दर कथा लेखिन्छ यही साक्त गुन्डिचाको जो पुरी को सि गोटे त्रिवेणी संगम सङ्गम गरिन्छ सि वैष्णव ए शैवं साक्त यति तिनटार संगम कारण अद्वैतवाद यही तत्व तत्त्वले निर्भर गरिए गोटे हौँ वैष्णव जो आउ गोटे हौ शैव तत्व एवं आउ गोटे हौ सि शैवी जिम् कहा शङ्करको दृष्टिले जहाँ वैष्णवी से वैष्णववाद कुले सि शैव शाक्तको छाडिक वैष्णववाद रहिपारे नै शैववाद जति कहिबे साक्त ए वैष्णवको छाडिक रहिपारे नै शाक्त जिबे वैष्णव ए शैवारे तर जो सौंदर्य लहरी से पुरुषोत्तम क्षेत्र से जो पुरुषोत्तम क्षेत्र र शक्ति पूजार परम्परा ए पिठाधीश्वरी विमला तांकर जो तांकर ऐश्वर्या को देखिक से जो त्रिपुर सुन्दरी आउ सौन्दर्य लहरी रचना गोटिया कथा महिङ मूल आधारे कमपि मणिपुरे हुतावह महिंग मूला आमर जो न आठ गोटी सात गोटी चक्र रि प्रथम चक्रटी मूलाधार मूळाधारचक्र एवं अंतिम चक्रटी चक्र तेणु महिंग मूलाधारे कमपि मणिपूरे भूतवहम स्थितम स्वाधिष्ठाने हृदि मुपरी मनोपी भ्रूमध्ये सकलमपि भित्वा कुलपथम सहस्रारे पद्मे पत्या विहरसे से जो शक्ति से केवटी विहरण करू ना सहस्रारे पद्मे जो मूलाधार चक्र हवची हो हो आम्ही अत्यंत तले तळे जे गेली सी जो मूलाधार चक्र रे जो शक्ति शक्ती रेतबेळे सहित शक्ती त्यात होईजा विष्णु दुर्गा एवं माधव से दुर्गा शक्ति माधव जेवेळे सहित चाल आसती संपृक्त होईा सी तरी देवीपन हय देवी उत्थापन जो मूळाष्टमी दन देव उत्थापन एवं देवी उत्थापन कले सी आस्ते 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 जो त्या दी भागर विभक्त प्रथम सात दिन द्वितीय सात दिन आता ठीक सातटा चक्र नाहीकरीकरी से पहचुं सहस्रार चक्रे महिंग भित्वा मही माने हूँ जो पृथ्वी मनिषर शरीर में पांच गोटी तत्व रही क्षति अप तेज मरुत व्यम ଏବଂ କ୍ଷତି ମହି ମୂଳାଧାରରେ ସେ ପୃଥିବୀକୁ ଅତିକ୍ରମ କରିଗଲେ ପୃଥିବୀ ମହି ଭିତୁଆ ଏବଂ ତାପରେ କମପି ଜଳ ତା'ପରେ ହେଉଛି କ'ଣ ନା ଯେଉଁଟାକି ହେଉଛି ଆପଣଙ୍କର ଅଣାହତ ମଣିପୁର ଚକ୍ର ସେ ମଣିପୁର ଚକ୍ର ଦ୍ୱିତୀୟ ଚକ୍ର ହେଉଛି ସ୍ଵାଦିଷ୍ଠାନ ଚକ୍ର କିନ୍ତୁ ସେ ତୃତୀୟରେ ରଖିଛନ୍ତି ତାକୁ କିନ୍ତୁ ସେ ମଣିପୁର ଚକ୍ର ଯେଉଁ ଜଳ ସେ ଜଳକୁ ମଧ୍ୟ ଅତିକ୍ରମ କରିଲେ ସବୁ ଗୋଟିଏ ଗୋଟିଏ ଗ୍ରସ୍ ଏଲିମେଣ୍ଟ ସ୍ଥୂଳ ଯେଉଁ ହେଉଛି ଆମର ଉପାଦାନ ଶରୀରର ଯେଉଁ ପାଞ୍ଚ ଗୋଟିଏ ସ୍ଥୂଳ ଉପାଦାନ ରହିଛି କ୍ଷତି ଅ ତେଜ ମରୁତ୍ ବ୍ୟମ ସେ ଗୋଟିଏ ଗୋଟିଏ ଚକ୍ରରେ ଗୋଟିଏ ଗୋଟିଏ ଉପାଦାନକୁ ଅତିକ୍ରମ କରିକିରି ଆମେ ଯାଉଛୁ ଇଏ ଗୋଟିଏ ଗୋଟିଏ ଷ୍ଟେସନ୍ ଡେଷ୍ଟିନେସନ୍ ହେଉଛି ସହସ୍ରାର ଚକ୍ରରେ ଥିବା ଯେଉଁ ଶିବ ମାଧବ ଦୁର୍ଗା ବର୍ତ୍ତମାନ আসুম গুন্ডিচার গোটিয়ে লী করে করি আসুক গুপ্ত গুন্ডিচা কথা যা কহলে শাক্ত গুন্ডিচা কথা তেমন তাপরে যেতবে আসুম কমপি মণিপুরে হুতবহম স্থিত স্বাধিষ্ঠানে যে তেজ সে স্বাধিষ্ঠান চক্রের রয়েছে তাকে মধ্যে অতিক্রম করুমানে তেজ রু তেজ আনুমান পৃথিবী সহরশীলতা শক্তি আনুঁচ আনিক সে কোণ না তাপরে হৃদি মরুতম হৃদ হচ্ছে মরুতম মানে পবন ଅନାହତ ଚକ୍ରରେ ଯେଉଁ ପବନ ରହିଛି ତାକୁ ସିଏ ଯାଉଛନ୍ତି ଏବଂ ତାପରେ କ'ଣ କରୁଛନ୍ତି ନା ଆକାଶ ଯେଉଁଟାକି ହେଉଛି ଆପଣଙ୍କର ବିଶୁଦ୍ଧ ଚକ୍ର ବିଶୁଦ୍ଧ ଚକ୍ରରେ ଆକାଶ ତାକୁ ଅତିକ୍ରମ କରିକିରି ବ୍ୟାପକ ହୋଇଯାଇକିରି ସିଏ ଆସି କେଉଁଠି ପ୍ରବେଶ କରୁଛନ୍ତି ନା ମନୋପିଭ୍ରୁମଧ୍ୟ সকলমি ভিৎওয়থম মনোপি ভ্রুমধ্যে এই ভ্রুমধ্য ভিতরে যে মন এইটি যেন ত্রিট আজ্ঞাচক্র রয়েছে সকলমি भित्वा कुलपथम ए जो मेरुद पखरे जो सुसुपना जो बाट रही सैठी दुर्गा एवं माधव उभय जग्रत होईकरी आसी आसिक आपण जो की नारायणी मंडप बा वा तांकर जो गोटे लिळा प्रकाश होऊची शंकराचार्य सी शंकराचार्यदेऊन सकेत रे सहस्रा े पद्मे सहरहसी पत्या बिहार से मत वक्ता नाम विनोदार्थम करोमि विविधा क्रिया ए जो सक्त गुंडीचा ए जो दुर्गा माधवंकर उपासना दुर्गा माधवंकर जो महामेलन सहस्रार चक्र रे शिव से सहस्रार चक्र होची कोण ना सेठी जे होची शिवाकार मंच से होच एक आश्रय से नारायण मंडपकुंतू जगमोहन कुतु से शिवमय शिव मॅने हव मंगळ शिवमाने हवं शास्त शिव मॅने हवं अद्वैत तणु समने दुजण अद्वैतर वादर प्रवर्तक होई दुजण एक होईंचं एक होईगलापरे से जो लीला लिळा जे दुर्गा माधवंकर जो अभेद्य स्वरूप सी अभिन्न स्वरूपे से जगतर मंगल साधन करू भक्त मंगल साधन करू किंग वर्णयामीिवरूप किंग मा କିଙ୍ଗ୍ ଚାର୍ଜ ମସୁର କ୍ଷୟଙ୍କାରି ଘୋରି ମା ଆପଣଙ୍କର ରୂପର କିଏ ବର୍ଣ୍ଣନା କରିବ ଆପଣଙ୍କର ଲୀଳାର ପ୍ରକାଶ କିଏ କରିବ ଆପଣଙ୍କର ବାଣୀର ସେବା କିଏ କରିବ ମା ଆପଣ ଅବତରି ଆସନ୍ତୁ ମା' ସେଇଥିପାଇଁ ଇନ୍ଦ୍ର ଦେବତା ଆସନକୁ ସଜାଡ଼ି ଦେଇଛନ୍ତି ବିଷ୍ଣୁ ଦେବତା ଚକ୍ର ପ୍ରଦାନ କରୁଛନ୍ତି ଏବଂ ଭଗବାନ ଶଙ୍କର त्रिशूल को प्रदान करछी गुटी एक जागृतमई स्थापना होई जेते बेले ए आठ दिन सात दिन सात दिन सरीला परे नवमी परे दशमे दिन स्वतंत्र से पूर्ण जीव जगननाथ बल्लभ अच्छा उभय मिसेकिरी सेम त सहस्त्रार चक्र ताको प्रमोद उद्यान को जाए आनंदर विचरण करिवे एवं एठारे आयुध पूजा करा दिबो कथा कहिले आयुध जो आयुध देवता माने दुर्गा मे दुर्गावीक दैत्य दैत्यान विनाश श्रीमन्दिर भित्र दशहरा दिन आयुध पूजा हे ए प्रभुमा माधवको नीलमाधव जगन्नाथको सुना बेसी राजराजेश्वर वेशले आविर्भूत कारण सि सहस्रार चक्र रत्न सिंहासन माधव दुर्गा सहित एकत्रित एकत्रितबले सि समग्र जगतर मंगलकारी गोटे शक्ति हैगले ଜଗନ୍ନାଥ ବଲ୍ଲଭ ମଠ ଏପଟେ ଉଦ୍ୟାନ ଏପଟେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରତ୍ନସିଂହାସନ ସେପଟେ ଦୋଳ ମଣ୍ଡପ ସାହିରେ ମା' ନାରାୟଣୀଙ୍କର ମଣ୍ଡପ ଏପଟେ ବିମଳାଙ୍କର ଜଗମୋହନ ଦେଖନ୍ତୁ ଦୁର୍ଗା ମାଧବ ଉପାସନାରେ ଶାକ୍ତ ଗୁଣ୍ଡିଚାରେ ପରିକ୍ରମା ପୂର୍ବକ ଦୁର୍ଗା ମାଧବ କେଉଁଭଳି ଲୀଳା ସଞ୍ଚରଣ କରୁଛନ୍ତି ମାଧବଙ୍କର ଅନନ୍ୟ ରୂପ ମା' ବିମଳାଙ୍କର ଅନନ୍ୟ ରୂପ ଭଗବାନ ଜଗନ୍ନାଥଙ୍କର ଅନନ୍ୟ ରୂପ ମାଧବ ଏବଂ ବିମଳାଙ୍କର ଅନନ୍ୟ ରୂପ ହେଉଛନ୍ତି ଦୁର୍ଗା ଉଭୟ ସମନ୍ୱବାଦ ଶ୍ରୀକ୍ଷେତ୍ରରେ ଘଟିଛି ପ୍ରସାରିତ ହୋଇଛି ସର୍ବାନନ୍ଦ କରି ଦୃଶା ଶୁଭ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ ମା' କୃପାମୟୀଙ୍କର କୃପା ଜଗତ ଜନବାସୀଙ୍କୁ କୃପା ବିତରଣ ହୁଅନ୍ତୁ ଏବଂ ଦଶହରା ସମୟରେ ଶ୍ରୀଜଗନ୍ନାଥ ମହାପ୍ରଭୁ ରତ୍ନସିଂହାସନ ଉପରେ ରାଜରାଜେଶ୍ୱର ବେଶ ହୁଅନ୍ତି ଜଣେ ଶକ୍ତିପୂର୍ଣ୍ଣ ନ ହୋଇଥିଲେ ସୁବର୍ଣ୍ଣକାନ୍ତିର ତେଜ ତାଙ୍କ ନିକଟରୁ ବିକଶିତ ହୋଇନଥାନ୍ତା ସାକ୍ଷାତ ଦକ୍ଷିଣ କାଳୀ ମହାପ୍ରଭୁ ଶ୍ରୀଜଗନ୍ନାଥ ଅନେକ ରହସ୍ୟର କଥା ଶ୍ରୀଜଗନ୍ନାଥ ସଂସ୍କୃତିରେ ସର୍ବରହସ୍ୟଙ୍କ ପୁରୁଷସ୍ତମସ୍ୟର ଦେବ ନ ଜାଣନ୍ତି କୁତହ ମନୁଷ୍ୟ ସମୟ ଘଣ୍ଟି ପିଟିଲାଣି ଯିବାକୁ ତ ପଡ଼ିବ ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରି ଆଉ ଏକ ନୂତନ ଚେତନାକୁ ଉନ୍ମେଷ କରି ଆଜିକାର ଏ ଅଧ୍ୟାୟକୁ ଆମେ ସ୍ୱାଗତ କରିବା ପୂର୍ବରୁ ଆମ ସହିତ ଯୋଡ଼ି ହୋଇଥିବା ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ ମହୋଦୟଙ୍କୁ କୃତଜ୍ଞତା ପୂର୍ବକ ପ୍ରଣାମ ଜ୍ଞାପନ କରୁଛୁ ଆସନ୍ତୁ ସେ ପର୍ଯ୍ୟନ୍ତ ସମସ୍ତେ ଭଗବାନଙ୍କର ଭକ୍ତିରେ ତଲୀନ ହେବା ଆଉ ଗାଇ ଉଠିବା ଜୟ ମା ଦୁର୍ଗେ